ଆପଣଙ୍କୁ ଗୋଟେ ଟିପିତ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ବିଶାଖା ହସ୍ପିଟାଲ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ବିଶାଖା ହସ୍ପିଟାଲ ବଜରକବାଟି ରୋଡ୍ ପ୍ରଫେସର ପଡ଼ା କଟକ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ତା'ର ହସ୍ପିଟାଲ ପାଇଁ ସବୁ ଷ୍ଟାଫ୍ ରିକ୍ୱାୟାରମେଣ୍ଟ ଅଛି, ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାଷ୍ଟ ହେଉଛି ଆପଣଙ୍କର ନର୍ସିଂ ଷ୍ଟାଫ୍ ପାଇଁ, ଆଇସିୟୁ ଏବଂ ୱାର୍ଡ଼ ପାଇଁ, ତା'ପରେ ରହୁଛି ଓଟି ସିଷ୍ଟର ପାଇଁ, ତା'ପରେ ଅଛି ଲାବ୍ ଟେକ୍ନିସିଆନ୍ ପାଇଁ, ତା'ପରେ ଅଛି ଫାର୍ମାସିଷ୍ଟ ପାଇଁ ଏବଂ ଏକାଉଣ୍ଟାଣ୍ଟ ପାଇଁ। ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 6/10/2024। ତ ଅକ୍ଟୋବର ମାସର 6 ତାରିଖ ଦିନ ତା'ର ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁର ଟାଇମ୍ ରହୁଛି 10 AM ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଆପଣ GNM, BSc ନର୍ସିଂ କିମ୍ବା DMLT କିମ୍ବା ଫାର୍ମାସି କିମ୍ବା ଗ୍ରାଜୁଏସନ୍ କିମ୍ବା ଯଦି ଆପଣ BCOM ଯଦି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 6/10/2024 ଏବଂ ଇଣ୍ଟରଭ୍ୟୁର ଟାଇମ୍ ରହୁଛି 10 AM। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆପଣ ଆପଣଙ୍କ ରିଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଧରିକି ଆପଣ ବିଶାଖା ହସ୍ପିଟାଲ କଟକକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ ଯୋଗାଯୋଗ ପାଇଁ ଅଛି ତଳେ ତା'ର ଗୋଟେ ନମ୍ବର, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ନମ୍ବରଟି ରହୁଛି 9178948018। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିଭି ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।